ସମ୍ମିଳନୀରେ ପ୍ରଦର୍ଶିତ ହେବ ITI କଲେଜର ହାତ ତିଆରି ସାମଗ୍ରୀ। ପ୍ରଥମେ ସେଇକର ଜିନିଷ ଦେଖିବାକୁ ଚାହିଁବି ଯୋଉ ITI କଲେଜର ପ୍ରସ୍ତୁତ ସାମଗ୍ରୀ ଦିଲ୍ଲୀ ଯିବ ଏବଂ ଇଣ୍ଡିଆନ କ୍ରାଫ୍ଟ ବଜାର ଯାହା ରହିଛି ସେଠି ବିକ୍ରି ହେବା ସହ ପ୍ରଦର୍ଶିତ ମଧ୍ୟ ହେବ। ଆପଣ ଦେଖୁଛନ୍ତି ଇଏ ହେଉଛି ଏଇ ITI କଲେଜର ଛାତ୍ରଛାତ୍ରୀମାନେ ତିଆରି କରିଛନ୍ତି ରୁମାଲଠାରୁ ଆରମ୍ଭ କରି ପ୍ରସାଧନ ସାମଗ୍ରୀ ଯାହା ଇୟରିଙ୍ଗସ୍ କଥା କହିପାରିବେ ଘରକରଣା ସାମଗ୍ରୀ କଥା କହିପାରିବେ ଯେତେ ସୁନ୍ଦର ଭେରାଇଟିର ଜିନିଷ ଆପଣ ଦେଖୁଛନ୍ତି ସବୁ ତିଆରି କରିଛନ୍ତି ITI କଲେଜର ଛାତ୍ରଛାତ୍ରୀମାନେ। ଆଉ ପଟ୍ଟଚିତ୍ର ଭଳି ମଧ୍ୟ ସାମଗ୍ରୀ ମଧ୍ୟ ଏଇଠି ରହିଛି ଯେମିତି ଆପଣ ବକ୍ସ କୌଣସି ବି ସାମଗ୍ରୀ ରଖିବା ପାଇଁ ଯେମିତି ବକ୍ସ ଆମେ ବ୍ୟବହାର କରିଥାଉ ତା'ର ମଧ୍ୟ ପଟ୍ଟଚିତ୍ରରେ ତିଆରି କରାଯାଇଛି। ଆପଣ ଭିଜୁଆଲ୍ ମାଧ୍ୟମରେ ମଧ୍ୟ ଆପଣ ଦେଖିପାରିବେ। ଏଥିସହ ଆପଣ ଯଦି କହିବା ତେବେ ବ୍ୟାଗ୍ ଭେରାଇଟି ପ୍ରକାରର ପର୍ସ ଯାହା ରହିଛି ଏଠି ମଧ୍ୟ ପ୍ରଦର୍ଶିତ କରାଯିବ ଦିଲ୍ଲୀରେ ପ୍ରଦର୍ଶିତ କରାଯିବ ଏବଂ ଏହାକୁ ତିଆରି କରିଛନ୍ତି ଛାତ୍ରଛାତ୍ରୀମାନେ ITI କଲେଜର ଛାତ୍ରଛାତ୍ରୀମାନେ। ସେମାନଙ୍କୁ ଟ୍ରେନିଂ ମଧ୍ୟ ପ୍ରଦାନ କରାଯାଏ କେମିତି ସେମାନେ ଭଲସେ ତିଆରି କରିପାରିବେ ଏବଂ ନିଜକୁ ଆଗକୁ ଯାଇକି କେମିତି ନିଜେ ରୋଜଗାରକ୍ଷମ ହୋଇପାରିବେ ସେହି ଲକ୍ଷ୍ୟ ଉଦ୍ଦେଶ୍ୟରେ ITI କଲେଜ ସବୁବେଳେ ପିଲାମାନଙ୍କୁ ପ୍ରଶିକ୍ଷଣ ଯୋଗାଏ, ପ୍ରଶିକ୍ଷଣ ଦେବା ସହ ରୋଜଗାରକ୍ଷମ କରାଏ। ଆଉ ସେହି ଅନୁସାରେ G20 କାର୍ଯ୍ୟକ୍ରମରେ ମଧ୍ୟ ITI କଲେଜର ଏହି ପ୍ରସାଧନ ସାମଗ୍ରୀ ସବୁ ସେଠି ବିକ୍ରି କରାଯିବ, ପ୍ରଦର୍ଶିତ କରାଯିବ। ଆମର ITI କଲେଜର ରହିଛନ୍ତି ଅଧ୍ୟକ୍ଷ ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଯିଏ ଏଇ ଟ୍ରେନିଂ ପ୍ରଦାନ କରୁଛନ୍ତି ଓ ଏ ବାବଦରେ କହିବେ ଯେମିତିକି କେତେଦିନ ସେଠି ପ୍ରଦର୍ଶିତ ହେବ ଏବଂ କେତେ ଜଣ ଯାଉଛନ୍ତି ସେ ବାବଦରେ ମଧ୍ୟ ସ୍ପଷ୍ଟ ଆମେ ତାଙ୍କଠୁ ଜାଣିପାରିବା। ମ୍ୟାଡ଼ାମ ସ୍ୱାଗତ ଅର୍ଗସ୍କୁ। ଆଜ୍ଞା, କ'ଣ କହିବେ କେତେଦିନିଆ କାର୍ଯ୍ୟକ୍ରମ ଏବଂ ଯେତେବେଳେ ଆପଣଙ୍କ ITI ନାଁ ଆସିଲା ସେଇଠି ଆପଣଙ୍କ ଜିନିଷ ପ୍ରଦର୍ଶିତ ହେବ କେତେ ଖୁସି? ଆମେ ତ ବହୁତ ଖୁସି ଯେତେବେଳେ ଜାଣିଲୁ ଯେ ଇଣ୍ଡିଆନ କ୍ରାଫ୍ଟ ବଜାରକୁ ଆମେ ଯାଉଛୁ ବୋଲି, ସେତେବେଳେ ଖୁସିର ଆଉ ସୀମା ରହିଲାନି। କିନ୍ତୁ ଆମର 9-10 ଏଇ ଯେଉଁ ଇଣ୍ଡିଆନ କ୍ରାଫ୍ଟ ବଜାରକୁ ଆମେ ଓଡ଼ିଶାରୁ 8 ITI ଯାଉଛୁ, ତେଣୁ ଆମେ ସେଇ ITI ଆମେ ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍ର ପର୍ସ, ଜୁଏଲାରୀ ଏବଂ ପାମ୍ର ଜୁଏଲାରୀ ବକ୍ସ, ଜୁଟ୍ର କ୍ୟାରି ବ୍ୟାଗ୍, ୱାଟର ବଟଲ କଭର ଏବଂ ପଟ୍ଟଚିତ୍ରର ମେମେଣ୍ଟ ଏସବୁ ନେଇକି ଆମେ ଯିବା ପାଇଁ ପ୍ରସ୍ତୁତ ହେଉଛି ଏବଂ ଏ ପ୍ରସ୍ତୁତି ପାଇଁ ଆମକୁ ITI ବହୁତ ସପୋର୍ଟ କରୁଛି ଏବଂ ଡିପାର୍ଟମେଣ୍ଟ ବହୁତ ସପୋର୍ଟ କରିଛି, ଯଦ୍ୱାରା କି ଆମେ ନିଜକୁ ପ୍ରାଉଡ଼ ଫିଲ୍ କରୁଛି ଏବଂ ଏହାକୁ ମଧ୍ୟ ଆମ ଷ୍ଟୁଡେଣ୍ଟମାନେ ଏତେ ସପୋର୍ଟ କରୁଛନ୍ତି ଯେ ଯଦ୍ୱାରା କି ଆମେ ସେଠି ଯିବା ପାଇଁ ବହୁତ ପିଲାମାନଙ୍କୁ ଟ୍ରେନିଂ ପ୍ରଦାନ କରାଯାଏ ରୋଜଗାରକ୍ଷମ କରିବା ପାଇଁ ଗୋଟେ ତାଲିମ ଦିଆଯାଏ ଏଠି। କ'ଣ କହିବେ କେତେଦିନିଆ ପିଲାମାନେ କେମିତି କେତେ ଆଗ୍ରହୀ ଅଛନ୍ତି ଏତେ ଶିଖିବା ପାଇଁ ହ୍ୟାଣ୍ଡଲୁମ୍ କାମ? ବହୁତ ଆଗ୍ରହୀ ଅଛନ୍ତି, ଯଦ୍ୱାରା କି ଆମେ ଏଇ 3-4 ଆମେ ବହୁତ ସାରା ବି ବନେଇ ପାରିଛୁ। ଏବେ ବି ଦେଖନ୍ତୁ କେତେ ଜୋରରେ ପିଲାମାନେ କାମ କରୁଛନ୍ତି, ମୁଁ ବି ଏବେ ଦେଖାଉଛି ଯଦ୍ୱାରା କି ଆମେ ସେଇ କ୍ରାଫ୍ଟ ବଜାରକୁ ଜିନିଷ ନେବା ପାଇଁ ଆମେ ସେଠି 2 କାର୍ଯ୍ୟକ୍ରମ 9 ଏବଂ 10। ହଁ, ସିଓର ବିକ୍ରି ବଟା ହେବ ଆମକୁ ସେଠି, ଏକ୍ଜିବିସନକୁ ଆମକୁ ସେଲ୍ ପାଇଁ ମଧ୍ୟ ଅନୁମତି ଦିଆଯାଇଛି, ଆମେ ମଧ୍ୟ ବହୁତ ସାରା ସେଲ୍ କରିବୁ ବୋଲି ନିଜକୁ। ଆମେ 40 ଆରମ୍ଭ କରିକି 2000-3000 ପର୍ଯ୍ୟନ୍ତ ବି ଆମେ ପ୍ରସ୍ତୁତି ଅଛୁ। ନିହାତି ଭାବରେ ଆପଣ ଶୁଣୁଥିଲେ କି 40 ଆରମ୍ଭ ହୋଇଛି ସାମଗ୍ରୀ ଏବଂ 3000 ପର୍ଯ୍ୟନ୍ତ ଟଙ୍କାର ସାମଗ୍ରୀ ମଧ୍ୟ ମିଳୁଛି। ଆଉ ସେଠାରେ ମଧ୍ୟ ପ୍ରଦର୍ଶିତ ହେଲା ପରେ ଦିଲ୍ଲୀରେ ମଧ୍ୟ ଲୋକମାନେ ଦେଖିବାକୁ ପାଇବେ ଓଡ଼ିଶାର କଳାକୃତି, ହାତ ତିଆରି ସାମଗ୍ରୀ ଏବଂ ଯେଉଁ ପିଲାମାନେ ରହିଛନ୍ତି ଯେଉଁମାନେ ଏକୁ ତିଆରି କରୁଛନ୍ତି ତାଙ୍କ ସହିତ ଆଲୋଚନା କରିବା ସେମାନେ କେତେ ପ୍ରସ୍ତୁତ ଅଛନ୍ତି, ସେମାନେ କେତେ ମାନେ ଏଇସବୁ ଜିନିଷ ତିଆରି କରିବାକୁ କେତେ କଷ୍ଟ ଲାଗୁଛି ବା ଟ୍ରେନିଂ ନେଲା ସମୟର କେମିତି କ'ଣ ଲାଗୁଛି ସେ ବାବଦରେ ଆଲୋଚନା କରିବା। ମୋ ନାଁ ସଂଘମିତ୍ରା ସାହୁ, ମୁଁ ଏବେ ଫ୍ରେଶର୍ ହିଁ ଆସିଛି। ତୁମର ପ୍ରଡକ୍ଟ ଯିବ ଦିଲ୍ଲୀରେ ପ୍ରଦର୍ଶିତ ହେବ, ବିକ୍ରି ବଟା ହେବ, କେତେ ଖୁସି ଲାଗୁଛି ଆଉ କ'ଣ କ'ଣ ତିଆରି କଲେ ଖୁସି ଲାଗୁଛି? ଆମେ ସବୁ ଏମ୍ବ୍ରଏଡ଼ରୀ ଏବେ ଯାହା ବି କିଛି ନୂଆ ଫ୍ରେଶର୍ ଆସୁଛୁ, ଯାହା ବି କିଛି ତିଆରି ହୋଇଛି ଆମକୁ ଶିଖାଇଛନ୍ତି, ତ ଆମେ ସେଇଥିରେ ହିଁ ତିଆରି କରୁଛୁ। ଏମିତି ନୂଆ ନୂଆ ପର୍ସ ତିଆରି କରୁଛୁ, ଏମ୍ବ୍ରଏଡ଼ରୀ ଶିଖିଛୁ ତାକୁ ତିଆରି କରୁଛୁ, କାନର ଏସବୁ ଜିନିଷ ତିଆରି କରୁଛୁ। ଆମକୁ ବି ଖୁସି ଲାଗିବ ଯେ ଆମେ ଯେଉଁଟା ତିଆରି କରୁଛୁ ଯାଇକି ଦିଲ୍ଲୀ ଭଳିଆ ଜାଗାରେ ମାନେ ସେଠି ବି ଲୋକମାନେ କିଣିବେ।
ଆଜ୍ଞା ନିହାତି ଭାବରେ ଯେମିତିକି ସେମାନେ ବହୁତ ଉତ୍ସାହିତ ଅଛନ୍ତି ତାଙ୍କ ପ୍ରଡ଼କ୍ଟ ଯିବ ଆଉ ଦିଲ୍ଲୀ ରାଜ୍ୟ ରାଜଧାନୀରେ ସେଇଟା ପ୍ରଦର୍ଶିତ ହେବ ଏବଂ ଆମେ ପ୍ରତିକ୍ରିୟା ନେବା ମଧ୍ୟ କାହିଁକିନା ଏଇ ଯେଉଁ ସାମଗ୍ରୀ ଯାହା ରହିଛି ସେଇ ସାମଗ୍ରୀକୁ ଯାହା ଦିଲ୍ଲୀ ଯିବ ଆଉ ଏଇଠି ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ରହିଛି ଯେଉଁ ପ୍ରଡ଼କ୍ଟକୁ ପ୍ରସ୍ତୁତ କରାଯାଉଛି ସମସ୍ତେ ଲାଗି ପଡ଼ିଛନ୍ତି ଯେହେତୁ ଦିଲ୍ଲୀ ଯିବେ ସେଠାରେ ପିଲାମାନେ ଯାହା ପ୍ରସ୍ତୁତ କରିଛନ୍ତି ତାହା ଦେଖିବାକୁ ମିଳିବ ବିକ୍ରିବଟା ହୋଇପାରିବ ପିଲାମାନେ ଆପଣ ଦେଖୁଥିବେ ଇଏ ହେଉଛି ଟ୍ରେନିଂ ସେଣ୍ଟରର ଦୃଶ୍ୟ ଯେଉଁଠିକି ପିଲାମାନେ ଲାଗି ପଡ଼ିଛନ୍ତି କେମିତି ଆମେ ପ୍ରଡ଼କ୍ଟ ଅଧିକରୁ ଅଧିକ ତିଆରି କରିପାରିବୁ ଆଉ ଦିଲ୍ଲୀରେ ଯାଇ ପହଞ୍ଚି ପାରିବୁ ସେଥିପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି ସମସ୍ତେ ଉତ୍ସାହର ସହ ଲାଗିଛନ୍ତି କାମ କରିବା ପାଇଁ ଆମେ ପ୍ରତିକ୍ରିୟା ନେବା ସେମାନଙ୍କର ଯେଉଁମାନେ ବେଶ ଉତ୍ସାହର ସହ କାମ କରୁଛନ୍ତି କ'ଣ ବନାଉଛନ୍ତି ଆଉ କେମିତି ଲାଗୁଛି ବନେଇବା ପାଇଁ ଆଉ କ'ଣ କୁହାଯାଇଛି। ମୋ ନାଁ ପଦ୍ମଜା ପ୍ରଦର୍ଶନୀ ଜେନା, ମୋ ଟ୍ରେଡ୍ ହେଉଛି ଡ୍ରେସ୍ ମେକିଂ। ବହୁତ ଖୁସି ଲାଗୁଛି, ଯେହେତୁ ମ୍ୟାମ୍ ଆମର ଭଲ ଏମ୍ବ୍ରଏଡ଼ରୀ ଶିଖାନ୍ତି, ଆମେ ସେଥିରେ ଆଉ ସକ୍ସେସ୍ ହେଇ ମ୍ୟାମ୍ଙ୍କୁ ଆମକୁ ଦିଲ୍ଲୀ ପଠାହେଇଛି। ଆମେ ବହୁତ ଗର୍ବ ଅନୁଭବ କରୁଛୁ ଯେ ମ୍ୟାମ୍ ଆମ ଜିନିଷ ଦିଲ୍ଲୀ ଯାଇକି ବିକ୍ରି ହେଇପାରୁଛି ନ୍ୟାସନାଲ୍ ମାର୍କେଟ୍ରେ, ବହୁତ ଖୁସି ଲାଗୁଛି। ଯେବେ ଫେରିବେ ସେତେବେଳେ ଯାହା ବି ଯେମିତି ବିକ୍ରି ବଟା ହେବାର ବା ଆଶା ରଖାଯାଇଛି ଭଲ ବିକ୍ରି ହେବ ବା ଲୋକମାନେ ଆମ ଜିନିଷ ହାତ ତିଆରି ଜିନିଷ ଦେଖିବେ ତୁମେ ସେତେବେଳେ କେତେ ଖୁସି? ବହୁତ ନିଶ୍ଚୟ ବହୁତ ଖୁସି ଲାଗିବ। ଆମ ଓଡ଼ିଶାରୁ ଜିନିଷ ଯାଇକି ଆମେ ଭୁବନେଶ୍ୱରରୁ ଜିନିଷ ଯାଇକି ନ୍ୟାସନାଲ୍ ମାର୍କେଟ୍ରେ ଯଦି ବିକ୍ରି ହେବ ସେଠି ବହୁତ ଇଣ୍ଟରନ୍ୟାସନାଲ୍ ଲୋକ ବି ଆସିବେ, ବହୁତ ବଡ଼ ବଡ଼ ଲୋକ ବି ଆସିବେ, ଆମ ଜିନିଷ ସେମାନେ ନିଜେ କିଣିବେ, ସେଥିପାଇଁ ମୁଁ ବହୁତ ଖୁସି ବି ଲାଗିବ। ଆପଣ ଦେଖୁଥିବେ ପିଲାମାନେ ସମସ୍ତେ ଲାଗିଛନ୍ତି ଏଇ ଜିନିଷ ପ୍ରସ୍ତୁତ କରିବା ପାଇଁ, କାହିଁକିନା ପ୍ରସ୍ତୁତ ହେଲେ ହିଁ ଆଉ ମାତ୍ର କମ୍ ଦିନ, ଆଉ ଏଇ ଦିନ ଭିତରେ ଆଉ ବୋଧହୁଏ ଆମେ ଗୋଟିଏ ଦିନ ଛାଡ଼ିଲା ପରେ 9-10 ତାରିଖରେ ପ୍ରଦର୍ଶିତ ହେବାର ଅଛି, ତ 8 ତାରିଖ ସେମାନେ ବାହାରି ଯିବେ, ତ ସେଥିପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି କାମରେ, ଆଉ ଖୁବ୍ ଶୀଘ୍ର ଯେତେ ଭଲ ପ୍ରଡ଼କ୍ଟ ବାହାରି ପାରିବ ଦିଲ୍ଲୀରେ ଯାଇ ପ୍ରଦର୍ଶିତ ହୋଇପାରିବ ITI କଲେଜର ପିଲାଙ୍କର ହାତ ତିଆରି ସାମଗ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।